ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ତାୱା ମସଲା ଫିସ୍ ଫ୍ରାଏ। ସେଥିପାଇଁ ମୁଁ କିଛି ମାଛକୁ ଧୋଇକି ଭଲ ଭାବରେ ସଫା କରି ନେଇଛି। ଏଥିରେ କିଛି ହଳଦୀ ଗୁଣ୍ଡ, ଲୁଣ ପକାଇ ଭଲ ଭାବରେ ଗୋଳେଇ ନେଇଛି। ଅନ୍ୟ ଏକ ପଟେ ମୁଁ ତାୱା ବସାଇ ନେଇଛି। ଦେଖନ୍ତୁ, ତେଲ ଏଠି ଗରମ ହୋଇଗଲାଣି। ଏବେ ଆମେ ମାଛକୁ ପକାଇବା। ମାଛକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମାଛ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଅନ୍ୟ ଏକ ଜାଗାକୁ ତାକୁ କାଢ଼ି ନେବା। ମାଛ ଭାଜିବା ପାଇଁ ମୁଁ ଏଠାରେ କିଛି ମସଲା କରିବି। ତା ପାଇଁ କିଛି ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ନେଇଛି। ତାକୁ ଭଲ ଭାବରେ ବାଟି ନେବା। ମସଲାକୁ ଟିକେ ଚିକଣ କରିକି ବାଟିବା। ଦେଖନ୍ତୁ, ମୁଁ ଏପରି ଭଲ ଭାବରେ ଚିକଣ କରିକି ବାଟି ନେଇଛି ମସଲାକୁ। ଏବେ ଆମେ ତାୱା ବସାଇବା। ସେଥିରେ କିଛି ତେଲ ଦେବା, ସୋରିଷ ନେବା। ସୋରିଷ ଭଲ ଭାବରେ ଫୁଟି ନେଲା ପରେ ଆମେ ଏଥିରେ ରସୁଣ ଦେବା, କଞ୍ଚା ଲଙ୍କା ଦେବା, କାଟି ରଖିଥିବା ପିଆଜକୁ ଦେବା। ପିଆଜ ଟିକେ ଭଲ ଭାବରେ ଭାଜି ହେଇ ଆସିଲା ପରେ ବାଟି ରଖିଥିବା ସୋରିଷ ମସଲାକୁ ଦେଇଦେବା। ମସଲାଟା ଟିକେ ଭଲ ଭାବରେ ଫୁଟି ଆସିଲା ପରେ ଆମେ ଏଥିରେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, କାଟି ରଖିଥିବା ଟମାଟରକୁ ଦେବା। ତାପରେ ଆମେ ଏଥିରେ ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ। ତାପରେ ଭାଜି ରଖିଥିବା ମାଛକୁ ପକାଇବା। ମାଛକୁ ଏବେ ଆରପଟ ସାଇଡ଼କୁ ଲେଉଟେଇ ଦେବା। ଦେଖନ୍ତୁ, ଏବେ ହେଇ ଆସିଲାଣି ଆମର ମାଛ ଭଜା। ଏଇ ରେସିପିଟି ଘରେ ମଧ୍ୟ ଟ୍ରାଏ କରନ୍ତୁ ଏବଂ ଅନ୍ୟମାନଙ୍କୁ ଦିଅନ୍ତୁ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।